ଜବାବ ମାଗୁଛି ଓଡ଼ିଶା। ସ୍ୱାସ୍ଥ୍ୟ ଭଳିଆ ଗୋଟେ ମୌଳିକ ସେବାରୁ ଆମର ଅଞ୍ଚଳ ପୁରା ବଞ୍ଚିତ। ସରକାର ସାହାଯ୍ୟ ଦେବା, ଚାଷୀମାନେ ସାହାଯ୍ୟ ପାଇବେ, କିଛି ସାହାଯ୍ୟ ବି ବିଫଳ ହେଇଗଲା। ଯୋଜନା ଖାଲି ତିଆରି କଲେ ଲାଭ କିଛି ନାହିଁ, ଯାହା ଯୋଜନା ତିଆରି ହେଇଛି ରୋଗୀ ତ ଯାହା ହଇରାଣ ପାଉଛି ପାଉଛି, କିନ୍ତୁ ପବ୍ଲିକ ବି ଯାହା ହଉଛନ୍ତି, ଯେମିତି ଆକ୍ସିଡେଣ୍ଟ ପତ୍ର ହେଇକିରି ବି କିଛି ନାହିଁ ହେଇପାରବାର ବି ବିକାଶ ସବୁ ନିର୍ଭର କରୁଛି। ଆଜି 8 କୋଟି ଟଙ୍କା ପଡ଼ିକି ରହିଛେ, ଜିଲ୍ଲା ପ୍ରଶାସନ ଜାଗା ଦେଇ ନାଇଁ ପାର୍ବାର। ଆଉ ତ ଇନେ କିଛି ପ୍ରୋବ୍ଲେମ ନାହିଁ ହେଇପାର, ମାନେ ଡେଲିଭରି ବି ଆଗରୁ ହଉଥିଲା, ଏବେ ତ ନାହିଁ ହେବା। 10 ବର୍ଷ ନହେଲେ ଡେଲିଭରି ବି ନାଇଁ ହେଇପାର୍ବା। ଜନନୀ ସୁରକ୍ଷା ଗାଡ଼ି ବି ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାର୍ବା, 107 ପହଞ୍ଚି ନାଇଁ ପାର୍ବା ସେ ଜାଗାକେ। ଚାଷୀ ବେଶୀ ଅଛୁ, ମଣ୍ଡି 3 ଦିନ ଚଲୁଛି। ଆମର ରାଜ୍ୟ ସରକାର ଇନ ବୋରୱେଲ୍ କାହାକେ ନି ଦେବାର, ଆପ୍ଲାଏ କଲେ ବି ଲୋକ 20,000 ଟଙ୍କା ଲେଖାଁ ଡିପୋଜିଟ୍ କରିଛନ୍, ସେଟା ବି ନେଇ ପାଇବାର। ଆଜ୍ଞା କାଳିଆ ନାଁରେ ତ ଆମର ସରକାର ବାହାବା ନଉଛନ୍, କେନ୍ ଚାଷୀ ମୂଲିଆ ଗରିବ ଦୁଃଖୀ ପାଇପାରିବେ? ସେଟା ଖାଲି କାଗଜ ପକାଇ ପକାଇ ଜେରକ୍ସ ଦୋକାନୀ ବେଲେ ଖାଲି ବଞ୍ଚୁଛନ୍। ଖାଲି SHG ଗ୍ରୁପର ଲେଡ଼ିମାନଙ୍କୁ ଡକାଯାଉଛି, ସେମାନେ ପିଠା ତିଆରି କରି ନେଉଛନ୍ତି, ଆଉ ସେ ପିଠାଟା କିଏ ଖାଉଛି କାହା ପାଇଁ ଉଦ୍ଦିଷ୍ଟ ଆମେ ଜାଣିପାରୁ। କୌଣସି ଫ୍ୟାକ୍ଟରୀ ନେଇ ଗୋଟେ ବି କିଛି ତ କାମ ମିଳିବାର ନାହିଁ, ସରକାରୀ କାମ ତ ସାହାଯ୍ୟ ନେଇ କରିବା ଯୋଗୁଁ। ଆଜ୍ଞା ଆମେ କାଁ କରି ଘର ଛାଣି କରି ଆମ ଗାଁ ଛାଣି କରି ବାହାର ଦେଶକେ ଯାତୁ। ରାଜ୍ୟ ସରକାର ନିହାତି ଚେଞ୍ଜ କର୍ମା। ଆଜ୍ଞା ଆମେ ସରକାର ବଦଳାମୁ। ଆଜ୍ଞା ଗୋଟେ ପରିବର୍ତ୍ତନର ସ୍ୱର ଆସିଛି, ଆଉ ଆମେ ବି ଆଶା କରୁଛୁ ଓଡ଼ିଶାରେ ପରିବର୍ତ୍ତନ ସ୍ୱର ନିଶ୍ଚିତ ଭାବେ ଆସିବ।